ଫେଜବାବୁଙ୍କ ବ୍ଲଗ୍ସ। ଭାଇ ଭଉଣୀ ମାନେ ମୁଁ ଦେବାଶିଷ ଆପଣ ୱେଲକମ୍ କରୁଛି ବଡ଼ ବ୍ଲଗ୍ସକୁ। ସକାଳୁ ସକାଳୁ ଉଠି ଚାଲିଛୁ ଭାଇଙ୍କ ଦୋକାନକୁ ଖାଇବାକୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ସକାଳୁ ଗରମ ଗରମ ବରା। ୱାଓ। ଆସିଥିଲୁ ଟିଫିନ୍ କରିବା ଲାଗି। ଆଉ ମୋ ଏଠି ଜଣେ ଭାଇ ଅଛନ୍ତି, ସେ ପଚାରି ବୁଝିବା ଯେ ଭାଇଙ୍କ ଦୋକାନ ଟେଷ୍ଟ କେମିତି କ'ଣ ଅଛି। ଆଜି ତାହେଲେ ଆମେ ଭାଇଙ୍କ ଦୋକାନ ଆସିଥିଲୁ ଖାଇବାକୁ। ଏଠି ଜଣେ ଭାଇ ଖାଉଛନ୍ତି, ତାହେଲେ ତାଙ୍କୁ ପଚାରି ବୁଝିବା ଭାଇଙ୍କ ଦୋକାନ ଖାଇବା ଟେଷ୍ଟ କ'ଣ ଅଛି। ଭାଇ ତମ ଦୋକାନ ତ ରେଗୁଲାର ଖାଇବାକୁ ଆସୁଛ, ଆଉ ଭାଇଙ୍କ ଟେଷ୍ଟ କେମିତି କ'ଣ ଅଛି? ଭାଇଙ୍କ ଦୋକାନର ଟେଷ୍ଟ ଭାରି ଭଲ ଆଉ କମ୍ ମୂଲ୍ୟରେ ଭଲ ଖାଦ୍ୟ ଏଠାରେ ମିଳେ। अच्छा ଆଉ ଟେଷ୍ଟ ଭାଇଙ୍କ ବରା ପୁରା ଫେମସ୍। ठीक है। ଖାଇକି ଫେରିଲା ବେଳେ ଇଚ୍ଛା ହେଲା କୁଆଡ଼େ ବୁଲିବାକୁ ଯିବାକୁ। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। आज के लिए फिलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है, और उम्मीद का दामन छूटा तो नहीं है।